ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ରେ ପରିବାର ବାଦ ଚାଲି ଯାଇ ଚାଲୁଛି। ଆର୍ ଏନ୍ ସିଂହଦେଓ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ପୁଅ ଏମ୍ପି ଥିଲେ, ତାଙ୍କ ପୁଅ ତାପରେ ଏମ୍ଏଲ୍ଏ ହେଲେ, ମନ୍ତ୍ରୀ ହେଲେ, ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ଏମ୍ପି ହେଲେ, ଉପମୁଖ୍ୟମନ୍ତ୍ରୀଙ୍କର ସ୍ତ୍ରୀ। ଏ ତ ପରିବାର ବାଦ ନୁହେଁ ନା, ନଡ୍ଡାଙ୍କୁ ସେରା ଦିଶୁ ନାହିଁ। ସେ ପୁଣି ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ତାଙ୍କର ଆଖି ପରୀକ୍ଷା କରି ନେବା କଥା। ତାଙ୍କର ଯିଏ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ବାପା ମନ୍ତ୍ରୀ ନଥିଲେ, ଭତୃହରି ମହତାବଙ୍କର ବାପା ହରେକୃଷ୍ଣ ମହତାବ ସେ ମୁଖ୍ୟମନ୍ତ୍ରୀ ନଥିଲେ। ପରିବାର ବାଦ ତାଙ୍କ ଭିତରେ କୋଉଠି ଅଛି? ଆମର ବର୍ତ୍ତମାନ ଯିଏ ଡିଫେନ୍ସ ମିନିଷ୍ଟର, ତାଙ୍କ ପୁଅ କଣ ଅଛନ୍ତି ସେ ଟିକେ ନିଜେ ଉତ୍ତର ଦିଅନ୍ତୁ। ପୂର୍ବତନ ମୁଖ୍ୟମନ୍ତ୍ରୀ ରାଜସ୍ଥାନ, ସିଏ କଣ ଥିଲେ? ମଧ୍ୟପ୍ରଦେଶର ଜ୍ୟୋତିରାଜ ସିନ୍ଧିଆ, ସିଏ କଣ ଥିଲେ? ତାଙ୍କର ବାପା ମାନେ କଣ ଥିଲେ? ତାଙ୍କର ତ ଲମ୍ବା ଲାଇନ ଚାଲିଛି।